ସାଙ୍ଗ ମାନେ ତମକୁ ଦିଲସେ ଜୁହାର। ଜଗନ୍ନାଥ କୃପାରୁ ଆମେ ଭଲ ଅଛୁ, ତୁମେ ମାନେ ବି ଭଲ ଥ। ମନୋଜ ନମିତା ବ୍ଲଗ ଚ୍ୟାନେଲ ଦେଖବ, ଯଦି ନୂଆ ଅଛ ବୋଲେ ସବସ୍କ୍ରାଇବ କରବ, ଲାଇକ କରବ, ସେୟାର କରବ, ଆଉ ଆମର ଭିଡ଼ିଓ ଦେଖବ, ଆଉ ଆମକୁ ସପୋର୍ଟ କରବ। ତୁମର ମାନଙ୍କ ସପୋର୍ଟ ଦରକାର। କୀର୍ତ୍ତି ରେଡ଼ି ହଉଛି, ଦେଖମା ଚାଲ। କୀର୍ତ୍ତି ଜନ୍ମାଷ୍ଟମୀ ଲାଗି ଆରେ ମେକଅପ୍ ହଉଛେ, ଶାଢ଼ୀ ମାନେ ପିନ୍ଧିଲାନ। ମୁଇଁ ଫେନ୍ ଯିମି, ତତେ ନେଇ ଛାଡ଼ମି। କେନ୍ତା ଜନ୍ମାଷ୍ଟମୀ କରୁଛନ୍ ହେନ ମୁଇଁ ଦେଖ୍ମି। କୀର୍ତ୍ତି ଦେଖ କେତେ ମେକଅପ୍ ହଉଛେ, ପାଉଡ଼ରଟା ମେକଅପ୍ ସାମାନ ଖାଇଛି ଦେଖୁଁ। ଆରେ ମେକଅପ୍ ସାମାନ ଦେଖ, ହଁ ମେକଅପ୍ଟା ହଉଛେ, ଶାଢ଼ୀ ଶୁଢ଼ା ପିନ୍ଧିଲାନ, ଜନ୍ମାଷ୍ଟମୀ କରୁଛି। ହାଁ କୀର୍ତ୍ତି ହାର ମାନେ ପିନ୍ଧିଛେ ଦେଖ, ଆଉ ଗୋଟେ ଖୋଲିଦେଲା କେ, ଚୁଡ଼ି ବି ଦେଖ, ଚୁଡ଼ି ଚୁଡ଼ି ବହୁତ ସୁନ୍ଦର ଦିଶୁଛେ। କୀର୍ତ୍ତି ଲାଗି ଶାଢ଼ୀ ପିନ୍ଧିଛେ ଯେ କେନ୍ତା ଦିଶୁଛେ କମେଣ୍ଟ କରବ, ସବସ୍କ୍ରାଇବ କରବ, ଯଦି ନୂଆ ଅଛ ବୋଲେ ସବସ୍କ୍ରାଇବ କରବ, ଆଉ ଆମକୁ ସପୋର୍ଟ କରବ। କୀର୍ତ୍ତିଟା ମେକଅପ୍ ହେଇଛେ, ଯିବା ତାର ସିରିମା ନିନିମା ଦିଦିମା ସବେ ଯିବେ, ସେଥିରେ ଭିଡ଼ିଓ ବି ଦେଖମା। ଏଟା ମେକଅପ୍ର ଆଜି ପହିଲା କୀର୍ତ୍ତି ମେକଅପ୍ର ଦେଖୁ ଆଗ, ବହୁତ ସୁନ୍ଦର ଦିଶୁଛେ କୀର୍ତ୍ତି। କେନ୍ କଲର୍ ମାଖବା? ଉତ୍ତର କଲର୍ ନାଇଁ, ପିଙ୍କ କଲର୍ ମାଖବି। ପିଙ୍କ ଶାଢ଼ୀ, ପିଙ୍କ ଶାଢ଼ୀ କେ, ପିଙ୍କ କଲର୍, ଲାଲ କଲର୍, ପିଙ୍କ ଆଏ, ପିଙ୍କ ଆଏ, ହଁ ଲାଲ କଲର୍। ଆଖି ଲଗା ହଉଛେ, ହଁ ମଞ୍ଜି ତା ହେ ତନ୍ବି ବୁଲି ଯାଇଛେ। ମଞ୍ଜିତା ବେଟା ଆଖି ଢୁକି ଯିବା, ଆଉ ବାକି ଅଛି ଆଉ ଟିକେ ଟିକେ। ଭଲ ଦିଶୁଛୁ, ତୋର ଦର୍ପଣ ଆଣିବୁ ଯା, କାଣ ଚେକ୍ କରୁଛୁ ନେନି, ତାର ଦର୍ପଣ ଆଣିବା, ଯା ଆଣିବୁ ଯା, ତୋର ଦର୍ପଣ ଆଣିବୁ ଯା। ଲିପଷ୍ଟିକ ମାଖୁଛେ ପିଏସ୍ଜି, ପିଙ୍କ କଲର୍ ପିଙ୍କ ଶାଢ଼ୀ ପିନ୍ଧିଛେ, ପିଙ୍କ ଦାନ୍ତ ଦିଶୁଛି ଦେଖ। କୀର୍ତ୍ତିର କେତେ ଦାନ୍ତ ଅଛି ଦେଖ, ଗନି ଦିଅ, ଗନି ପକ। ଆଉ କୀର୍ତ୍ତିର ଦାନ୍ତ କେନ୍ତା ଧୋପ ଦିଶୁଛି କି କେନ୍ତା ଦିଶୁଛି ଦେଖ, ପୁରା ଆଉ ମେକଅପ୍ ହେଲେ ଦେଖାମୁ ଗାଇସ୍। ରେଡ଼ି ହେଇଗଲା ଦେଖନ୍ତ ବେଟା, ହଁ ଭଲ ଦିଶୁଛେ। ତାର ବାଲ ଆଉଥିଲେ ଆଉ ବଟିକା ଭଲ ଦିଶ୍ତା, ବାଲ ନେନ ଯେ ମଥାମଣି ଆଦି ନ ଖୁଚା ହେଇଛେ। ହାଏ କହିଦେ ବେଟା, କେନ୍ତା ଦିଶୁଛି ଯେ କମେଣ୍ଟ କରିବ ସାଙ୍ଗ ମାନେ। କୀର୍ତ୍ତିର ମା ରେଡି କରୁଛନ୍ କୀର୍ତ୍ତି କେ, ଯାହା ଜାଣିଛନ୍ ତାହା କରୁଛନ୍। ଯେ ଚିପା ହଉଛି କେତେ ବେଟା, ସିରି ରେଡି ହେଇକରି ଆଇଲେ ନୂଆ ଦେଖ, ଜନ୍ମାଷ୍ଟମୀ କରୁଛୁ ତୁ, ଉପାସ ଥିଲୁ ନା ସକାଳୁ, କିଛି ନାଇଁ ଖାଇ ମାନେ ଜନ୍ମାଷ୍ଟମୀ କରୁ। ଶାଢ଼ୀ ମାନେ ପିନ୍ଧିଛନ୍ ଦେଖ ନିନି ମାନେ, ବହୁତ ସୁନ୍ଦର ଦିଶୁଛନ୍। ରେଡି ହେଲେ ନ ଜନ୍ମାଷ୍ଟମୀ ନ ଯିବାର କେ, ଜନ୍ମାଷ୍ଟମୀ କରୁଛନ୍ ଯେ। କାଲି ପିର୍ତି ହାଇ ମାରୁଛି, ପିର୍ତି ଝୁମା ଲାଗଲା ନକେ ନୁହେଁ ଲାଗେ ନା, ତୋର ମଥାମଣି ଟିକେ ଲଟି ଯାଇଛେ। କୀର୍ତ୍ତିର ବାଲ ନେନ ଯେ ଚୁଟକୁ ଦେଇକରି ଏଟା ମଥାମଣି ରଖା ହେଇଛେ, ତୋର ଚୁଟକୁ ଚୁଟକୁ ନେ ଲାଗେ, ଶାଢ଼ୀ ପିନ୍ଧିଛେ ସେ ବଡ଼ ହେଲାନ। କୀର୍ତ୍ତିର ଖାଲି ଟିକେ ଛୋଟ ଅଛେ ନା, ଦେଖୁଥିବ ଗାଇସ୍ ଏଟା ସ୍କୁଲ ନ କରୁଥିବ ଜନ୍ମାଷ୍ଟମୀ।
ବହୁତ ଭିଡ଼ ଅଛନ୍ ସବେ ଏଥର ଜନ୍ମାଷ୍ଟମୀ କରୁଛନ୍ କୀର୍ତ୍ତିନ ବସିଛେ ସିରି ଅଛେ ପରି ଅଛେ ତାର ଦିଦିମା ଅଛେ ନିନିମା ଅଛେ ତାର ଛଅମା ନନ୍ଦନିମା ସବେ ଅଛନ୍ ଆଉ ତାଙ୍କର ଶ୍ରୀମା ଘରର ସ୍କୁଲଟି ସେଟା ଜନ୍ମାଷ୍ଟମୀ କରୁଛନ୍ ସ୍କୁଲ ଭରିକି ଏଥର ସବୁଥର ବହୁତ ସବେ ଉପାସ କରୁଛନ୍ ଛୁଆମାନେ ବି ଏଥର ଉପାସ କରୁଛନ୍ ସ୍କୁଲ ଭରିଯାଇଛି ଭିତରକେ ଯିବାର ରାସ୍ତା ତାର ସମା ଦେ ଶ୍ରୀମା ଅଛେ ସମା ଅଛେ ନିନିମା ଦିଦିମା ସଭେ ଅଛନ୍ ପୁରା ପଣ୍ଡିତ ଦେଖ ପୂଜା କରୁଛନ୍ ମଝି ବସିଛନ୍ ପଣ୍ଡିତ ପୂଜାରୀ ଆଉ ପୂଜା କରୁଛନ୍ ବହୁତ ଭଲ ଲାଗୁଛି ଦେଖବାର୍କେ ଜନ୍ମାଷ୍ଟମୀ କେବେ ଏତେ ଭିଡ଼ ନାଇଁ ହୁଏ ଜନ୍ମାଷ୍ଟମୀରେ ଏଇଥର ପହିଲା କରି ବହୁତ ଭିଡ଼ ଅଛନ୍ ଦେଖୁଥିବ ଗାଈ ପୁରା ସ୍କୁଲ ଭରି ଯାଇ ସ୍କୁଲ ସେ ତରା ନୁ ପୁରା ଏ ତରା ତ କୁମେ ବାହାରେ ଢୁକବାର ତାଙ୍କର ଗେଟ୍ ନ ଅଛେ ବାଟ ମୁହେ ନ ଅଛେ ଭିତରକେ ଢୁକି ନେବାର ଏତେ ଭିଡ଼ ଅଛନ୍ ଦେଖୁଛ ସବୁ ଡୁଙ୍ଗି ଡୁଙ୍ଗି ଆମେ ଦେଖୁଛୁ ଏତେ ଭିଡ଼ ଅଛନ୍ କାଠି ନଗୁଣୁ ଠିଆ ହେଇକରି ସବୁ ଦେଖୁଛନ୍ ଯିବୁ ଦେଖୁଛେ ମୋତେ ବହୁତ ଭଲ ଲାଗୁଛି ତୁମ ଆଡ଼େ କେନ୍ତା ଜନ୍ମାଷ୍ଟମୀ କଲେ ଯେ କମେଣ୍ଟ କରିବ ଗାଇସ୍ ଆଉ ଜନ୍ମାଷ୍ଟମୀ ତମକୁ ଆମର ଆଡ଼ଟା ତମକୁ କେନ୍ତା ଲାଗ୍ଲା ଭଲ ଲାଗ୍ଲା ନାଇଁ ଲାଗ୍ଲା କମେଣ୍ଟ କରିବ ଏଥର ସବୁଥିରୁ ଭଲ ଲାଗ୍ଲା ମୋତେ ଏଥର ବଡ଼ ଭାଗି କରିଛନ୍ କି ନାଇଁ ସେଥିଲାଗି ଭଲ ଲାଗୁଛି ଛୁଆମାନେ ବଡ଼ମାନେ ସବେ ଏଥର କରିଛନ୍ ଦେଖୁଛ ଛୁଆମାନେ ବି କରିଛନ୍ ତାଙ୍କର ଛୁଆମାନେ ବି ଅଛନ୍ ସିଆଡ଼େ ସବୁ ବଡ଼ମାନେ ଇଆଡ଼େ ଛୁଆମାନେ କାଟି ଅଛନ୍ କୃଷ୍ଣ ଭଗବାନ ଯେଉଁ ନାମ ହେବେ ନା ସେଥିର୍ଲାଗି ବର୍ଷା ହେଉଛି କାଦୁବି ମହାପୁରୁ ସେଥିର୍ଲାଗି ବର୍ଷା ହେଉଛି କୃଷ୍ଣ ଭଗବାନ ଜନ୍ମ ହେବେ କି ବର୍ଷା ଏନ୍ତା ହେଉଛି ହେଲେ କ'ଣ ଯେନ୍ ଗରମ ଲାଗୁଥିଲା ବର୍ଷା ଲାଗି ଭଲ ଲାଗୁଛି ସେ ଥଣ୍ଡା ଥଣ୍ଡା ବର୍ଷା ମାସ ଲେଖି ଲାଗିଛି ଲାଇନ ଥିଲା ମାମା ବି ଅଛନ୍ ସାନ ମାମା ପିଲୁତିର ତନ୍ବି ଦେଇଥିଲା ଆଣି ଛାଡ଼ିଲି ଘରକେ ସେ ବି ଯାଇ ଦେଖିଲା ଆଉ ଆଣି ଛାଡ଼ିଲି।